ମୁଁ ଗୋଟେ ଆପଣମାନଙ୍କୁ ସୁନ୍ଦର ଷ୍ଟୋରିଟେ ସେୟାର କରିବି। ଆପଣମାନଙ୍କୁ ଯଦି ଷ୍ଟୋରିଟେ ଭଲ ଲାଗିଲା ଆପଣମାନେ ବି ଆଉ କାହାକୁ ସେୟାର କରିବେ। ଷ୍ଟୋରିଟା ହେଉଛି ଗୋଟେ ଶୁଆ ଆଉ ଶାରୀର। ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ କହିଲା, ଶୁଆ ତମେ ମୋତେ କେବେ ଛାଡ଼ିକି ଉଡ଼ିଯିବନି ତ? ଶୁଆ କହିଲା, ମୁଁ ଯଦି ତୋତେ ଛାଡ଼ିକି ଉଡ଼ିଯିବି ତୁ ମୋତେ ଧରି ନେବୁନି? ଶାରୀ କହିଲା, ଧରି ତ ନେବି ନିଶ୍ଚୟ, ହେଲେ ତମେ ମୋତେ କେବେ ଛାଡ଼ିକି ଉଡ଼ିଯିବନି ତ? ଶାରୀ କଥା ଶୁଣି ଶୁଆ କାନ୍ଦି ପକାଇଲା। ସେଇ ମୁହୂର୍ତ୍ତରେ ତା ଦୁଇ ଡେଣାକୁ କାଟିଦେଲା। କହିଲା, ଦେଖ ମୁଁ ତ ମୋର ଦୁଇ ଡେଣା କାଟିଦେଲି, ମୁଁ ଆଉ ତୋତେ ଛାଡ଼ିକି ଉଡ଼ିକି ଯାଇପାରିବିନି। ତାପରେ ଏମିତି କିଛି ଦିନ ବିତିଗଲା। ବହୁତ ଜୋରେ ଝଡ଼ ତୋଫାନ ଆସିଲା। ତାପରେ ଝଡ଼ ତୋଫାନ ଆସିଲେ ଯେଉଁ ବସାରେ ରହୁଥିଲେ ଶୁଆ ଶାରୀ ସେ ଗଛ ବି ଭାଙ୍ଗିବାକୁ ଲାଗିଲା। ଶୁଆ କହିଲା, ମୁଁ ତ ଉଡ଼ି ପାରିବିନି, ତୁ ମୋତେ ଉଡ଼ିକି ଛାଡ଼ିକି ପଳା। ସେଇଠୁ ଶାରୀ କହିଦେଇଗଲା, ହଉ ନିଜ ନିଜର ଖ୍ୟାଲ ରଖିବ। ସେଇଠୁ କିଛି ସମୟ ପରେ ଝଡ଼ ତୋଫାନ ବନ୍ଦ ହେଲା। ତାପରେ ଶାରୀ ଆସିକି ଦେଖେ ତ ଶୁଆ ମରିକି ପଡ଼ିଛି। ତାପରେ ମରିବା ପୂର୍ବରୁ ଦେଖିଦେଇକି ଯାଇଛି, ତୁ ହୁଏତ ମୋତେ ଯଦି ଛାଡ଼ିକି ନ ଯାଇଥାନ୍ତୁ ମୁଁ ହୁଏତ ମରିନଥାନ୍ତି ଝଡ଼ ତୋଫାନରେ। ଏମିତି ଭଲ ପାଇବା ବି ଏମିତି ନାହିଁ, କିଏ ନିଜ ଜୀବନଠୁ ଅଧିକ ଭଲ ପାଉଛି ତ କିଏ କାହା ସହିତ ଛଳନା କରୁଛି।